ଆଜିର କାଳଞ୍ଚରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ କାହାଣୀଟିଏ ଶୁଣିବା। ସେଇ କାହାଣୀର ନାମ ହେଉଛି ହଂସଟି କାହାର। ଆମେ ସମସ୍ତେ ହଂସ ଦେଖିଥିବା। ହଂସର ରଙ୍ଗ ହେଉଛି ଧଳା। ଗୋଟିଏ ରାଜ୍ୟରେ ଜଣେ ରାଜା ରହୁଥିଲେ। ସେହି ରାଜାଙ୍କ ନାମ ହେଲା ରାଜା ସୁଧୋଧନ। ତାଙ୍କର ଦୁଇଟି ପୁତ୍ର ଥିଲେ। ବଡ଼ ପୁଅର ନାମ ଗୌତମ ଓ ସାନ ପୁଅଙ୍କ ନାମ ଦେବଦତ୍ତ। ଦେବଦତ୍ତ ପଶୁପକ୍ଷୀମାନଙ୍କୁ ଶିକାର କରିବାକୁ ଭଲ ପାଉଥିଲେ, କିନ୍ତୁ ଗୌତମ ଜୀବମାନଙ୍କ ପ୍ରତି ଦୟା ଦେଖାଉଥିଲେ। ରାଜାଙ୍କର ଗୋଟିଏ ବଡ଼ ଫୁଲ ବଗିଚାଟିଏ ଥିଲା। ସେଥିରେ ଅନେକ ପ୍ରକାର ସୁବାସିତ ଫୁଲ ଫୁଟୁଥିଲା। ବିଭିନ୍ନ ପ୍ରକାର ଫୁଲ ଫୁଟୁଥିଲା। ଗୌତମ ସେହି ବଗିଚାରେ ବହୁତ ସମୟ ଧରି ବସୁଥିଲେ। ଦିନେ କ'ଣ ହେଲା ନା, ଗୌତମ ବଗିଚାରେ ବସିଥିଲେ। ହଠାତ୍ ଦେଖିଲେ ଗୋଟିଏ ହଂସ ତଳେ ପଡ଼ି ଛଟପଟ ହେଉଛି। ଗୌତମ ଦୌଡ଼ି ଯାଇ ଦେଖିଲେ ହଂସକୁ କେହି ଜଣେ ତୀର ମାରିଛି। ସେ ତୁରନ୍ତ ତୀରଟିକୁ କାଢ଼ି ଦେଇ ତା'ର କ୍ଷତ ସ୍ଥାନରେ ଔଷଧ ଲଗାଇଦେଲେ। ଅଳ୍ପ ସମୟ ମଧ୍ୟରେ ହଂସଟି ଆଖି ଖୋଲିଲା। ଗୌତମ ହଂସଟିକୁ ତଳେ ଉଠାଇ ନିଜ କୋଳରେ ରଖି ପିଠିକୁ ଆଉଁସିବାକୁ ଲାଗିଲେ। ହଠାତ୍ ଠିକ୍ ସେହି ସମୟରେ ଦେବଦତ୍ତ ଦୌଡ଼ି ଆସି କହିଲେ, ଭାଇ, ହଂସଟି ମୋତେ ଦିଅ। ଏହି ହଂସଟିକୁ ମୁଁ ତୀର ମାରିଛି, ତଳେ ପକାଇଛି। ହଂସଟି ମୋର। ଗୌତମ ହଂସକୁ ଦେବା ପାଇଁ ମନା କଲେ। ହଂସଟି ପାଇଁ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହେଲା। ଦେବଦତ୍ତ ରାଜାଙ୍କ ପାଖକୁ ଯାଇ ସମସ୍ତ କଥା କହିଲେ। ରାଜା ସବୁ ଶୁଣି ଚୁପ୍ ରହିଲେ। ଦେବଦତ୍ତ ରାଗି ଯାଇ କହିଲେ, ବାପା, ମୁଁ ହଂସଟିକୁ ତୀର ମାରି ତଳେ ପକାଇଛି, ତେଣୁ ହଂସଟି ମୋର। ଗୌତମ କହିଲେ, ବାପା, ହଂସଟିକୁ ବଗିଚାରେ କ୍ଷତ ଅବସ୍ଥାରେ ମୁଁ ପାଇଛି ଓ ତାକୁ ଔଷଧ ଦେଇ ବଞ୍ଚାଇଛି, ତେଣୁ ହଂସଟି ମୋର। ତାପରେ ରାଜା ସୁଧୋଧନ ନିଜ ରାଜପୁରୋହିତଙ୍କୁ ଡାକି ସବୁ କଥା ଶୁଣାଇ କହିଲେ, ଏବେ କୁହନ୍ତୁ, ହଂସଟି କାହାର? ରାଜପୁରୋହିତ କହିଲେ, ହଂସଟି ଗୌତମର। ରାଜପୁରୋହିତଙ୍କୁ ପଚାରିଲେ, ଏହି ହଂସଟି ଗୌତମଙ୍କର ହେଲା କିପରି? ହଂସଟିକୁ ଦେବଦତ୍ତ ତୀର ମାରି ତଳେ ପକାଇଥିଲେ, ତେଣୁ ହଂସଟି ଦେବଦତ୍ତର। ପୁରୋହିତ ଉତ୍ତର ଦେଲା, ଦେବଦତ୍ତ ତୀର ମାରି ହଂସଟିକୁ ତଳେ ପକାଇଥିଲେ। ଯଦି ଗୌତମ ସେଠି ନଥାନ୍ତେ, ତେବେ ହଂସଟି ମରିଯାଇଥାନ୍ତା। ମଲା ହଂସଟିକୁ କ'ଣ ଦେବଦତ୍ତ ନେଇଯାଇଥାନ୍ତେ? ଗୌତମ ହଂସଟିକୁ ବଞ୍ଚାଇଥିବାରୁ ହଂସଟି ଗୌତମଙ୍କର। ଗୌତମ ହଂସଟିକୁ ନେଇ ମନ ଖୁସିରେ ଘରକୁ ଫେରିଲେ। ହଂସଟିକୁ ପାଖରେ ରଖି ତା'ର ସେବା କଲେ। ସେହି ଗୌତମ ବଡ଼ ହେଲା ପରେ ବହୁତ ବଡ଼ ଯୋଗୀ ହେଲେ। ତାଙ୍କୁ ଆମେ ସମସ୍ତେ ଗୌତମ ବୁଦ୍ଧ ନାମରେ ଜାଣନ୍ତି। ଆଚ୍ଛା ପିଲାମାନେ, କହିଲ, ଆମେ ଏହି ଗପରୁ କ'ଣ ଶିଖିଲେ? ଆମେ ଏହି ଗପରୁ ଶିଖିଲେ ଆମର ଯେପରି ଜୀବନ ଅଛି, ପଶୁ ପକ୍ଷୀମାନଙ୍କର ଠିକ୍ ସେହିପରି ଜୀବନ ଅଛି। ଆମେ ସମସ୍ତେ ପଶୁ ପକ୍ଷୀମାନଙ୍କର ଯତ୍ନ ନେବା ଓ ସେବା ମଧ୍ୟ କରିବା।